ପ୍ରାୟତଃ ଲୋକଙ୍କ ସହିତ ଏମିତି ଘଟଣା ନିଶ୍ଚିତ କେବେ ନା କେବେ ଘଟିଥିବ। ଆପଣ ଅନେକ ଲୋକଙ୍କୁ ସାହାଯ୍ୟ କରୁଥିବେ, ହେଲେ ଆପଣ ଟିକେ କାହାଠାରୁ ସାହାଯ୍ୟ ପାଇପାରୁନଥିବେ। ଆପଣ ରାସ୍ତାରେ ଗଲାବେଳେ ଅନେକ ଲୋକଙ୍କୁ ଡାକିକି ଲିଫ୍ଟ ଦେଉଥିବେ, ହେଲେ ଆପଣ ଯେତେବେଳେ ଯାଉଥିବେ ସେତେବେଳେ କାହାଠାରୁ ଟିକେ ନା ଲିଫ୍ଟ ପାଉଥିବେ ନା ସେଇ ସମୟରେ ଖଣ୍ଡିଏ ଗାଡ଼ି କୁଆଡ଼ୁ ଆସୁଥିବ। ଆପଣଙ୍କ ହଠାତ୍ ଅର୍ଜେଣ୍ଟ ଗୋଟେ କାମ ପଡ଼ିଲା, ଆପଣ ଅଟୋଟିଏ ଖୋଜୁଛନ୍ତି, କାର୍ଟିଏ ଖୋଜୁଛନ୍ତି। ସେ ସମୟରେ ନା ଅଟୋଟେ ମିଳୁଛି ନା କାର୍ଟିଏ ମିଳୁଛି। କେତେବେଳେ ବସ୍ରେ ଗଲାବେଳେ ଯଦି ଆପଣ ଅସହାୟ ଲୋକଟେ ଦେଖୁଛନ୍ତି, ତାକୁ ସିଟ୍ଟେ ଦେଇ ଦେଉଛନ୍ତି। ହେଲେ ଆପଣ ଯେତେବେଳେ ଟ୍ରାଭେଲ୍ କରୁଛନ୍ତି ଆଉ ଆପଣଙ୍କୁ ସିଟ୍ର ଆବଶ୍ୟକ ହୁଏ, ସେତେବେଳେ ଆପଣ ଚାହାନ୍ତି ମୋତେ ଟିକେ କିଏ ସିଟ୍ଟେ ଦିଅନ୍ତାନି କି? ହେଲେ ଆପଣଙ୍କୁ ସେଇ ସମୟରେ ସିଟ୍ଟିଏ ମିଳୁନି। ହଠାତ୍ ଆପଣଙ୍କର କୁଆଡ଼େ କାମ ପଡ଼ୁଛି, ଆପଣ ବସଷ୍ଟାଣ୍ଡରେ ଠିଆ ହେଇଛନ୍ତି। ସେଇ ସମୟରେ ଚାହୁଁଛନ୍ତି ଖାଲି ବସ୍ଟେ ମିଳିଯାଆନ୍ତା କି, ଖାଲି ଅଟୋଟିଏ ମିଳିଯାଆନ୍ତା କି, ମୁଁ ଶୀଘ୍ର ଯାଇକି ପହଞ୍ଚି ଯାଆନ୍ତି। ହେଲେ ସେଇ ସମୟରେ ଅନେକ ଗାଡ଼ି ଭିଡ଼ ଆସେ। ଏମିତି ଆମ ଜୀବନରେ କାହିଁକି ଘଟେ? ସେଇ ସମୟରେ ଯେତେବେଳେ ଆମ ଜୀବନରେ ଏମିତି ଘଟଣା ଘଟେ, ଆମେ ନିନ୍ଦୁ ଭଗବାନଙ୍କୁ, ଆମେ ଭଗବାନଙ୍କୁ ରାଗୁ, ଅଭିମାନ କରୁ। ହେ ଭଗବାନ, ମୁଁ ତ ସମସ୍ତଙ୍କର ଭଲ କରୁଛି, ସମସ୍ତଙ୍କୁ ସାହାଯ୍ୟ କରୁଛି, ହେଲେ ମୋ ସାଥିରେ ଏମିତି ଘଟଣା କାହିଁକି ଘଟୁଛି? କାହିଁକି ଘଟୁଛି? ତା'ର କାରଣ ହେଉଛି, ଆପଣ ଯେତେବେଳେ କାହାକୁ ସାହାଯ୍ୟ କରୁଛନ୍ତି ବା କିଛି ପୁଣ୍ୟ କାମ କରୁଛନ୍ତି, ଆପଣଙ୍କ ମନରେ ସବୁବେଳେ ଗୋଟେ ଭାବନା ରଖୁଛନ୍ତି କି ମୁଁ ଅନ୍ୟକୁ ସାହାଯ୍ୟ କରୁଛି ମାନେ ମୋତେ ସାହାଯ୍ୟ ମିଳିବ, ମୁଁ ପୁଣ୍ୟ କରୁଛି ମାନେ ମୋତେ ଭଗବାନ ନିଶ୍ଚିତ ଭଲରେ ରଖିବ। ଏଇ ଯେଉଁ ଭାବନା ଆପଣ ମନରେ ରଖୁଛନ୍ତି, ଏ ଭାବନାକୁ ସବୁଦିନ ପାଇଁ କାଢ଼ିକି ଫୋପାଡ଼ି ଦିଅନ୍ତୁ। ଯେତେବେଳେ ଯାହାକୁ ସାହାଯ୍ୟ କରୁଛନ୍ତି, ମନ ଖୋଲା ସାହାଯ୍ୟ କରନ୍ତୁ। କେବେ ଭାବନ୍ତୁନି କି ମୁଁ ତାକୁ ସାହାଯ୍ୟ କରୁଛି, ତାକୁ ଭଗବାନ ସାହାଯ୍ୟ କରୁଛନ୍ତି। ସେଇଟା ମନରୁ ଜମାରୁ ଭୁଲି ଯାଆନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ନିଶ୍ଚିତ ଉନ୍ନତି ହେବ। ଆପଣ ଯାହାଠାରୁ ସାହାଯ୍ୟ ପାଉନାହାନ୍ତି, ତାହାଠାରୁ ସାହାଯ୍ୟ ପାଇବେ ଆଉ ସବୁ କ୍ଷେତ୍ରରେ ଆପଣଙ୍କର ଭଲ ହେବ ଆଉ ଆପଣ ଯାହା ଚାହୁଁଥିବେ ସେଇଟା ହିଁ ହେବ।